ସୁଟିଂ ଚାଲିଛି ଏକ ନୂଆ ସ୍ୱାଦର ଆଲବମ୍ ଗୀତର ଭିଡିଓ ଯାହାର ନାଁ କିସ୍ମତ, ଯାହାକୁ ଗାଇଛନ୍ତି ସବିଶେଷ ଏବଂ ଲିରିକ୍ସ ସହିତ ମ୍ୟୁଜିକ୍ ଦେଇଛନ୍ତି ଆଲୋକ ଦେବ। ତନୁ କ୍ରିଏଚର ବ୍ୟାନରରେ ପ୍ରସ୍ତୁତ ହେଉଛି ଏହି ଗୀତ। ଏହି ଗୀତର ଭିଡିଓରେ ନିର୍ଦ୍ଦେଶନା ମନ୍ମୟ ମହାପାତ୍ର ଏବଂ ଅଭିନୟରେ ଗଣେଶ ଓ ସୁପର୍ବା ନଜର ଆସିବେ। ଏହି ଗୀତକୁ ପ୍ରାୟତଃ ଶ୍ରୋତାମାନେ ପସନ୍ଦ କରିଛନ୍ତି ଏବଂ ମ୍ୟୁଜିକ୍ ଭିଡିଓ ବି ପସନ୍ଦ କରିବେ ବୋଲି ଟୋଟାଲ ପ୍ରଡକ୍ସନ ଟିମ୍ ଆଶା ରଖିଛି। ଆସନ୍ତୁ ନଜର ପକାଇବା ଏହି ମ୍ୟୁଜିକ୍ ଭିଡିଓର ସୁଟିଂ ସେଟ୍ରେ, ଆଉ ଦେଖିବା କ'ଣ କହୁଛନ୍ତି ଏହି ଗୀତକୁ ନେଇ ପ୍ରଡକ୍ସନ ଟିମ୍। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପ୍ରିୟ ଡିରେକ୍ଟର ମନ୍ମୟ ମହାପାତ୍ର, ଆଗ୍ରମର ଅନେକ ଗୀତ ଆପଣ ଶୁଣୁଛନ୍ତି। ଆଜି ଗୋଟେ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓର ସୁଟିଂ ଚାଲିଛି। ଗୀତର ନାଁ ହେଉଛି କିସ୍ମତ। ଏସ୍ତନ କ୍ରିଏଚର୍ରେ ଗୀତଟି ତିଆରି ହେଉଛି। ଗୀତର ପ୍ରଡ୍ୟୁସର୍ ଅଛନ୍ତି ଏସ୍ତନ ଏଣ୍ଟରଟେନମେଣ୍ଟର ଓନର। ଗୀତର ଡାଇରେକ୍ସନ୍ ମୁଁ ନିଜେ ଦେଉଛି। ଗୀତର ମ୍ୟୁଜିକ୍ ଆଲୋକ ଦେବ ଦେଇଛନ୍ତି। ଗୀତଟି ବହୁତ ସୁନ୍ଦର ହୋଇଛି। ଗୀତଟିକୁ ଗାଇଛନ୍ତି ସବିଶେଷ। ଆଶା କରୁଛି ଓଡ଼ିଶାର ଦର୍ଶକ ବନ୍ଧୁମାନେ ଗୀତଟାକୁ ବହୁତ ପସନ୍ଦ କରିବେ। ସୁଟିଂ ବର୍ତ୍ତମାନ ଆମର ଝୁମୁକାରେ ଚାଲିଛି। ବର୍ତ୍ତମାନ ବହୁତ ବର୍ଷା ସତ୍ତ୍ୱେ ବି ଆମେ କାମରେ ବାଧାବିଘ୍ନ ସହକି ବର୍ତ୍ତମାନ କାମ କରିଛୁ। ବର୍ତ୍ତମାନ ଦେଖନ୍ତୁ, ଆପଣ ଦେଖିପାରିବେ ବି ବହୁତ ପରିଶ୍ରମ ସହକାରେ ବି ଆମେ ସନ୍ତୁର ଏଣ୍ଟରଟେନମେଣ୍ଟରେ ଆମେ ଯେଉଁ ଗୀତଟା କରୁଛୁ, ବହୁତ ପରିଶ୍ରମ କରିକି ବି ଗୀତଟା କରୁଛୁ, କିନ୍ତୁ ନିଶ୍ଚିନ୍ତ ବହୁତ ଭଲ ହେବ। ଆଉ ଆପଣମାନଙ୍କୁ ଏଇଭଳି ଭଲ ପାଇବା ଦେଲେ ଆମ ଗୀତଟା ଆହୁରି ଆଗକୁ ଆଗକୁ ବଢ଼ିବ, ଏତିକି ମୋର ଆଶା ଓ ବିଶ୍ୱାସ। ଲୋକେସନ୍ ତ ବର୍ତ୍ତମାନ ଦେଖୁଛ, ଏ ଏରିଆ ପ୍ରବଳ ବର୍ଷା ହେଇ ଏବେ କମିଛି। କାଲି ତ ପୁରୀରେ ଥିଲା ଆମର ସୁଟିଂ, ଆଉ ଆଜି ଟିକେ କ୍ଲାଇମେଟ୍ ଟିକେ ଭଲ ନାହିଁ, ତଥାପି ଆମେ ଚଲେଇଛୁ। ଆଉ ଗୀତ ବହୁତ ଭଲ ହେଇଛି। ପ୍ରୋଜେକ୍ଟ ନାଁ ହେଉଛି କିସ୍ମତ, ଆଉ ଡାଇରେକ୍ଟର ଅଛନ୍ତି ମନ୍ମୟ ମହାପାତ୍ର, ଆଉ ଗାଇଛନ୍ତି ସବିଶେଷ ସିଙ୍ଗର ଗାଇଛନ୍ତି। ବହୁତ ଭଲ ଗାଇଛନ୍ତି, ଗୀତ ଭଲ ହେଇଛି। ଆଉ ମୋର ଆଶା ଗୀତ ବହୁତ ଭଲ ହେବ, ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏମିତି ସବୁ ଚଲେଇଛୁ, କମ୍ପ୍ଲିଟ୍ ହେଲା ପରେ ଯାହା ଦର୍ଶକମାନେ ଦେଖିଲେ କହିବେ ଆଉ। ସୁଟିଂଟା ଗୋଟେ ଦିନ ସରିଲା ନା ଦୁଇ ଦିନ ଯାଏ? ନା ନା, ଗୋଟେ ଦିନରେ ସୁଟିଂ ସରିନି। ସୁଟିଂ ଆମର କାଲି ହେଇଥିଲା, ପ୍ଲସ୍ ଆଜି ବି ଚାଲିଛି। କେଉଁଠି ହେଇଥିଲା ସୁଟିଂଟା? କାଲି ଆମର ପୁରୀରେ ହେଇଥିଲା, ପୁରୀ ବିଚ୍ ପାଖରେ ସୁଟିଂ ହେଇଥିଲା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁପ୍ରଭା। ଆଜି ଆମର ଏସ୍ତାନୀ ପ୍ରଡକ୍ସନରେ ଚାଲିଛି କିସ୍ମତ ଭିଡ଼ିଓ ସଙ୍ଗ୍ଟି ଚାଲିଛି, ଯାହାର କି ଡାଇରେକ୍ଟର ଅଛନ୍ତି ଆମର ମିଷ୍ଟର ମନ୍ମୟ ମହାପାତ୍ର, ଆମର କ୍ୟାମେରାମ୍ୟାନ୍ ଅଛନ୍ତି ବିଦ୍ୟା ଭାଇ, କୋରିଓଗ୍ରାଫର ଆମର ଅଛନ୍ତି ମିଥୁନ ଭାଇ। ବହୁତ ହି ଭଲ ସୁନ୍ଦର ଭିଡ଼ିଓ ସଙ୍ଗ୍ ଚାଲିଛି। ଥ୍ୟାଙ୍କ ୟୁ ମନ୍ମୟ ଭାଇଙ୍କୁ ବହୁତ ବଡ଼ ଥ୍ୟାଙ୍କ ୟୁ ମୋ ତରଫରୁ, କଜ୍ ମୋତେ ଏ ସଙ୍ଗ୍ ପାଇଁ ଯୋଗ୍ୟ ଭାବିଲେ। ଆପଣମାନଙ୍କୁ ବହୁତ ଭଲ ଲାଗିବ ନିଶ୍ଚିତ ଭାବେ, ଆବାସ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ସାଙ୍ଗରେ ଥାଉ। ଏମିତି ଆଗକୁ ଆମେ ଆହୁରି ବହୁତ ବହୁତ ଭଲ ଭଲ ଗୀତ କରିଚାଲୁ। ଥ୍ୟାଙ୍କ ୟୁ, ସବୁଠୁ ବଡ଼ ଥ୍ୟାଙ୍କ ୟୁ ଆମର ଟେକ୍ନିସିଆନ୍ ଭାଇମାନଙ୍କୁ, ଯେଉଁମାନେ କି ଏତେ ବର୍ଷାକୁ ଏତେ ପ୍ରୋବ୍ଲେମ୍, ବର୍ଷା ପାଇଁ ହେଇଛି ଫିର୍ ବି ଆମକୁ କିଛି ବି ଏତେ ପ୍ରୋବ୍ଲେମ୍କୁ ଫେସ୍ କରିକି ବି ଆମେ ଆଗକୁ ଚାଲିଛୁ ଦୁଇ ଦିନ ହେଲାଣି। କାଲି ଆମର ପୁରୀରେ ସୁଟିଂ ଥିଲା, ତ ଆଜି ବୋଧେ ସୁଟିଂର ଲାଷ୍ଟ ଡେ ରହିବ, ଦେଖାଯାଉ ବର୍ଷା ଭଗବାନ କ'ଣ କରୁଛନ୍ତି। ଥ୍ୟାଙ୍କ ୟୁ ସୋ ମଚ୍, ବସ୍ ଆପଣମାନଙ୍କ ଆଶୀର୍ବାଦ ହିଁ ଦରକାର। ଥ୍ୟାଙ୍କ ୟୁ। ଆମର ଝୁମୁକା ପାଖରେ ଲୋକେସନ୍ ବର୍ତ୍ତମାନ ଚାଲିଛି। ଆମେ ଦୁଇ ଦିନ ଧରି ଏଇ ମ୍ୟୁଜିକ୍ ଭିଡ଼ିଓଟି କରୁଛୁ, ବହୁତ ସୁନ୍ଦର ଲାଗିବ ଗୀତଟି ଆପଣମାନଙ୍କୁ। ଆଉ ଆମର ହିରୋ ଅଛନ୍ତି ଗଣେଶ, ଆଉ ହିରୋଇନ୍ ଅଛନ୍ତି ସୁପ୍ରଭା। ଆଉ ମୋତେ ସୁଯୋଗ ମିଳିଛି ଏଇଥିରେ କୋରିଓଗ୍ରାଫି କରିବା ପାଇଁ, ମୋତେ ବହୁତ ସୁନ୍ଦର ଲାଗୁଛି କାମ କରିବା ପାଇଁ। ଆର୍ଟିଷ୍ଟମାନେ ବହୁତ କୋପରେଟ୍ କରୁଛନ୍ତି, ତ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଏମିତି ଭଲ ପାଇବା ଆମ ପ୍ରତି ଆପଣମାନଙ୍କର ଥାଉ, ଯେ କି ଆମେ ଆଉ କିଛି ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଇପାରିବୁ। ଓଡ଼ିଶାରେ ତ ବର୍ତ୍ତମାନ ମ୍ୟୁଜିକ୍ ଭିଡ଼ିଓର ଟ୍ରେଣ୍ଡ ବହୁତ ଚାଲିଲାଣି। ଦିନ ଥିଲା ଆଲବମ୍ ବହୁତ ସ୍ପିଡ଼ ମାତ୍ରାରେ ଚାଲିଥିଲା, ଓଡ଼ିଶାରେ ନାଁ ଥିଲା, ତ ସେଇଭଳିଆ ପୁଣି ମ୍ୟୁଜିକ୍ ଭିଡ଼ିଓ ଏବେ ଆରମ୍ଭ ହୋଇଛି। ୟୁଟ୍ୟୁବ୍ ଆମକୁ ବହୁତ ସପୋର୍ଟ କରୁଛନ୍ତି, ତ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ। ଏ ଗୀତକୁ ଆପଣ ଶେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଏମିତି ମିଥୁନ କୁମାରଙ୍କୁ ବି ଭଲ ପାଇବା ଦିଅନ୍ତୁ, ଯେମିତିକି ଆହୁରି ସୁନ୍ଦର ସୁନ୍ଦର ଗୀତ ଆପଣମାନଙ୍କୁ ଭେଟିଦେବ। ନମସ୍କାର। ଏହି ମ୍ୟୁଜିକ୍ ଭିଡ଼ିଓ ଖୁବ୍ ଶୀଘ୍ର ରିଲିଜ୍ ହେବ ଆମ ଚ୍ୟାନେଲରେ। ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।